ପୁଣି ନଷ୍ଟ ହେଲା 155 ଏକର ବିହନ ଗଞ୍ଜେଇ ଚାଷ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଜାରି ରହିଛି ଅପରେସନ ନୀଳଜହର। ପୁଣି ନଷ୍ଟ ହେଲା 15,50,00,000 ଟଙ୍କାର ବିହନ ଗଞ୍ଜେଇ ଗଛ। ମିଡ଼ିଆକିଆ ପଞ୍ଚାୟତର ମିଡ଼ିଆକିଆ ଓ କଡ଼ିତଗା ଅଞ୍ଚଳରେ 155 ଏକର ଜଙ୍ଗଲର ଜମିରେ ହୋଇଥିଲା ବିହନ ଗଞ୍ଜେଇ ଚାଷ। ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ଜି ରାଘବେନ୍ଦ୍ର ରେଡ୍ଡି ଓ ଥାନା ଅଧିକାରୀ ବାବାଶଙ୍କର ସରାଫଙ୍କ ନେତୃତ୍ୱରେ ସଶସ୍ତ୍ର ପୋଲିସ ବାହିନୀ ଓ ଅବକାରୀ ପୋଲିସ ଏହି ଅଞ୍ଚଳରେ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଛନ୍ତି। କନ୍ଧମାଳ ଏଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ଏହି ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଥାନା ଅଞ୍ଚଳରୁ 840 ଏକରରେ ହୋଇଥିବା ବିଆଇନ ଗଞ୍ଜେଇ ଚାଷ ନଷ୍ଟ କରାଗଲାଣି, ଯାହାର ଆନୁମାନିକ ମୂଲ୍ୟ 84 କୋଟି ଟଙ୍କାର ଉର୍ଦ୍ଧ ହେବ ବୋଲି ସୂଚନା ମିଳିଛି। ଏବଂ ଏହି ଅଞ୍ଚଳରୁ ଗଞ୍ଜେଇ ଚାଷ ମୂଳପୋଛ କରିବା ପାଇଁ କନ୍ଧମାଳ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଏହି ଅପରେସନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ଜି ରାଘବେନ୍ଦ୍ର ରେଡ୍ଡି କହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, AKN ନ୍ୟୁଜ୍।